ହାଇ ଫ୍ରେଣ୍ଡସ୍, ଦିସ୍ ଇଜ୍ ସୁଶାନ୍ତ ଲୋକମିଓ ଟୁ ଆଡ୍ଡା 24/7 ଓଡ଼ିଆ। ତେବେ ପିଲାମାନେ ତମମାନଙ୍କ ପାଇଁ ସ୍ପେଶାଲ ଅଫର୍ ରହିଛି, ଆଡ୍ଡାରେ ଫ୍ଲାଶ୍ ସେଲ୍ ରହିଛି। ତେବେ ଯେଉଁମାନେ ବି କିଛି ନା କିଛି ବ୍ୟାଚ୍ କିଣିବା ପାଇଁ ଅପେକ୍ଷା କରିଥିଲ, ତମମାନେ ଆଜି ଏଇଟାକୁ କିଣିପାରିବ, କାହିଁକିନା ପ୍ରତ୍ୟେକ ବ୍ୟାଚ୍ର ପ୍ରାଇସ୍ ବହୁତ ଡାଉନ୍ ହେଇଛି। ତା ସାଙ୍ଗରେ ଯଦି Wi-Fi 3.1 ୟୁଜ୍ କରୁଛ, ତାହେଲେ ଆହୁରି ଏକ୍ସଟ୍ରା ଡିସ୍କାଉଣ୍ଟ ତମକୁ ସେଥିରେ ମିଳିଯାଉଛି। ନିହାତି ଭାବରେ କହିପାରିବା ବହୁତ ବହୁତ ବଢ଼ିଆ ମୌକା ରହିଛି। ତମେ ଯାଇକି ଯେକୌଣସି ବ୍ୟାଚ୍ ବି ପରଚେଜ୍ କରିବାକୁ ଯାଉଥିଲ, ଯାଇକି ଚେକ୍ କରିପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିହାତି ଭାବରେ ବେଷ୍ଟ ଟାଇମ୍ ତମମାନଙ୍କ ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲା ଜଏନ୍ ହେବା ପାଇଁ। ଯେମିତିକି ତମମାନଙ୍କର ସିଜିଆର୍ର ବ୍ୟାଚ୍ ରହିଲା, ହାଇସ୍କୁଲ ଟିଚର ପାଇଁ ବ୍ୟାଚ୍ ରହିଲା, ପୁଣି ତମମାନଙ୍କର ବହୁତ ସାରା ନୂଆ ବ୍ୟାଚ୍ ମଧ୍ୟ ଆସିସାରିଛି, ସ୍ପେଶାଲ ମ୍ୟାଥମେଟିକ୍ସ ବ୍ୟାଚ୍, କମ୍ପ୍ୟୁଟର ବ୍ୟାଚ୍, ତାପରେ ଆମମାନଙ୍କର ଜୁନିୟର ଆସିଷ୍ଟାଣ୍ଟର ବ୍ୟାଚ୍ ଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ସ୍କୁଲ ବିଇଓ ଆଉ ଡିଓ ଅଫିସରେ ତମମାନଙ୍କର ରହିଛି। ତାପରେ ଆମମାନଙ୍କର ସାର୍ଥ ପ୍ରୋ ରହିଲା, Lakshya 2.0 ରହିଲା, ରୁଦ୍ର BSS ର ବ୍ୟାଚ୍ ରହିଲା, ଆମମାନଙ୍କର ସ୍ପେଶାଲ ଓଡ଼ିଆ, ସ୍ପେଶାଲ ଇଂଲିଶ, ବାଲ୍ମିକି ବ୍ୟାଚ୍ ରହିଲା, ପିଓ ପାଇଁ W ର ବ୍ୟାଚ୍ ରହିଲା। ଏସବୁ ବ୍ୟାଚ୍ର ପ୍ରାଇସ୍ ଡାଉନ୍ ହୋଇଛି, ତା ସାଙ୍ଗରେ ତମମାନଙ୍କ ଟେଷ୍ଟ ସିରିଜ୍ ଏବଂ ବୁକ୍ର ମଧ୍ୟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯାଇକି ନିହାତି ଭାବରେ ଚେକ୍ଆଉଟ୍ କରିପାରିବ। ବାକି କୋଡ଼୍ଟା ମନେ ରଖିବ Wi-Fi 3.1। ଥ୍ୟାଙ୍କ ୟୁ ଟୁ ଅଲ୍। ଆମ ମନେ କରିକି ସମସ୍ତେ ଥରେ ନିହାତି ଭାବରେ ଚେକ୍ କରିପାରିବ, କମେଣ୍ଟରେ ତମମାନଙ୍କ ଲିଙ୍କ୍ ଅଛି। ଥ୍ୟାଙ୍କ ୟୁ ଟୁ ଅଲ୍।